ସର୍ବପ୍ରଥମେ ମୁଁ ସମସ୍ତ ଓଡ଼ିଶାର ଜନସାଧାରଣଙ୍କୁ ଇଦ୍ ଉପଲକ୍ଷେ ଇଦ୍ ମୁବାରକ ଜଣାଇବି। ଆଜି ଆମେ ଏ ପବିତ୍ର ଇଦ୍ ଉଲ୍ ଫିତର ଉପଲକ୍ଷେ ଏ ଯେଉଁ ଗ୍ରୀଷ୍ମର ପ୍ରଭାବକୁ ଦେଖି ଗୋଟେ ଜଳଛତ୍ରର ଆୟୋଜନ କରିଥିଲୁ ନିଶନକୋଲି କଣ୍ଟାପରି ନେମାଳ ପାଖରେ, ସେ ଆଜି ଚାଲିଛି। ଆମର ଗୋଟେ ଲକ୍ଷ୍ୟ ଥିଲା କି ଏ ଖରାରୁ କେମିତି, ଯେ 3 ବର୍ଷ ତଳୁରୁ ଲୋକମାନେ ଇଦ୍ ଦିନ ବୁଲିବାକୁ ଆଉ ପାଉନାହାନ୍ତି, କାରଣ କୋଭିଡ଼ କଟକଣା ଥିଲା, ଲୋକମାନେ ଘରୁ ପଦାକୁ ବାହାରି ନଥିଲେ। ଯେହେତୁ ଚଳିତ ବର୍ଷ ଟିକିଏ କରୋନାରୁ ଆଶ୍ୱସ୍ତି ମିଳୁଥିବାରୁ, ସରକାରଙ୍କ ନିୟମ କଟକଣା ଟିକିଏ କୋହଳ ହୋଇଥିବାରୁ, ବର୍ତ୍ତମାନ ଚଳିତ ବର୍ଷ ଇଦ୍କୁ ଟିକିଏ ଧୁମ୍ଧାମ୍ରେ ପାଳନ ହେଉଛି। ସେଇଥିପାଇଁ ଲୋକମାନଙ୍କୁ ଆମେ ଆଖି ଆଗରେ ରଖି ଏଭଳି ଏକ ଜଳଛତ୍ର କାର୍ଯ୍ୟ କରିଥିଲୁ। ଆଚ୍ଛା, ଆଜି ଇଦ୍ ଉଲ୍ ଫିତର ଏ ଅବସରରେ ସମାଜ ପାଇଁ କ'ଣ ବାର୍ତ୍ତା ଦେବେ? ସମାଜ ପାଇଁ ଗୋଟିଏ ମୋର ବାର୍ତ୍ତା କି ସବୁବେଳେ ଚିନ୍ତା କରନ୍ତୁ କେମିତି ଲୋକଙ୍କ ଆମେ ସେବା କରିବା, ଲୋକଙ୍କ ସେବାଟାକୁ ନିଶା କରନ୍ତୁ, ଏବଂ ତା ସହିତ ସବୁ ସମୟରେ ଯେଉଁ ଲୋକ ଅସୁବିଧା ହେଉଛି ତାକୁ ସାହାଯ୍ୟ କରନ୍ତୁ ଏବଂ ସହାୟତାର ହାତ ବଢ଼ାନ୍ତୁ। ସେ ଏହା ହେଉଛି ଆମର ଗୋଟେ ଇଦ୍ ଉଲ୍ ଫିତର ଉପଲକ୍ଷେ ସମସ୍ତଙ୍କୁ ଏହା ବାର୍ତ୍ତା, ସବୁବେଳେ ସମସ୍ତେ ସମସ୍ତଙ୍କୁ ସାହାଯ୍ୟ ଏବଂ ସହଯୋଗ କରନ୍ତୁ। ଆମେ କହୁ ଆପଣଙ୍କ ସ୍ୱର ମୋବାଇଲ ଫୋନ ଯେଉଁଠି ମି ନ୍ୟୁଜ୍ ଓଡ଼ିଶା ସେଇଠି।